ଏଇଟା ନା କଳିଯୁଗ। ଏଠି ବେଶୀ ଭଲ ହେବା ମାନେ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିବା। ତମେ ଯଦି ଏଠି ସମସ୍ତଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ଚାଲିବ, ତେବେ ତମକୁ ଲୋକେ ପାହାଚ ଭାବି ତମ ଉପରେ ଚଢ଼ି ଚାଲିଯିବେ। ଏଠି ସାଧୁ ହେଲେ କାମ ଚଳିବନି। ଯିଏ ଯେଉଁ ଭାଷା ବୁଝୁଛି ତାକୁ ସେହି ଭାଷାରେ ହିଁ ଜବାବ ଦେବାକୁ ପଡ଼ିବ। ଯଦି କେହି ପ୍ରେମରେ ବୁଝୁଛି ତେବେ ତାକୁ ହୃଦୟ ଦେଇଦିଅ, କିନ୍ତୁ ଯଦି କେହି ଅହଙ୍କାର ଦେଖାଉଛି ତେବେ ତାକୁ ତାର ଓକାତ ଦେଖେଇବା ବି ଶିଖ। ଭଦ୍ରାମୀ ସେତିକି ଦେଖାଅ ଯେତିକି ସାମ୍ନାବାଲା ସମ୍ଭାଳି ପାରିବ। ଆଉ ଜାଣି ରଖ ଯେ ବେଶୀ ସିଧା ଗଛକୁ ହିଁ ପ୍ରଥମେ କଟାଯାଏ। ସେଥିପାଇଁ ନିଜ ଭିତରର ବାଘକୁ ସବୁବେଳେ ଜଗେଇ ରଖ, ଯେମିତି କେହି ତମକୁ ଦୁର୍ବଳ ଭାବିବାର ଭୁଲ ନ କରୁ। ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ବଙ୍କେଇବାକୁ ପଡ଼େ। ଆଉ ଏଇଟା ପାପ ନୁହେଁ, ଏଇଟା ଏଇ ସ୍ୱାର୍ଥପର ଦୁନିଆରେ ବଞ୍ଚିବାର ଗୋଟେ ତରିକା।